ଲତି ତମ ଝିଅକୁ କଷ କ୍ଷୀର ଖୁଆଇଥିଲ ନା ନାହିଁ? କଷ କ୍ଷୀର ସେଇଟା କି ମୁଁ ତ ଜାଣିନାହିଁ। ସେ ଯୋଉ ପ୍ରଥମେ ତୋର ପିଲା ଜନ୍ମ ହେଲା, ତାପରେ ଯୋଉ ତୋର କ୍ଷୀର ଝରିଲା ପୁରା ବହଳିଆ ହେଇଥିବ, ହଳଦିଆ ହେଇକିରି ନାଇଁ, ସେଇ କ୍ଷୀରଟା ତୁ ପକେଇ ନଥାନ୍ତୁ। ଆଉ ସେଇ ଯୋଉ କ୍ଷୀରଟା ତୋର ଝରିଲା ସେଇ କ୍ଷୀର ତୋ ଛୁଆକୁ ଖୁଆଇଥାନ୍ତୁ। ସେଇ ବହଳିଆ କ୍ଷୀରକୁ କହନ୍ତି କଷ କ୍ଷୀର। ଦିଦି କଷ କ୍ଷୀର ନାଇଁ ଖୁଆଇଲେ କି ହବ? ଶୁଣ, କଷ କ୍ଷୀର ନ ଖୁଆଇଲେ ସେ ଛୁଆର ରୋଗ ପ୍ରତିରୋଧକ ଶକ୍ତି କମିଯିବ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବ, ଆଉ ଅନ୍ୟ କିଛି ଦେବ ନାହିଁ, କି ପାଣି ବି ଦେବ ନାହିଁ, କି ଅନ୍ୟ ଖାଦ୍ୟ ବି ଦେବ ନାହିଁ। ଦେଖୁଛ ମିନତି, ତାଙ୍କ ଛୁଆକୁ ସେ ଯତ୍ନ ନେଉଛି ବୋଲି କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ସୁସ୍ଥ ସବଳ ଅଛି। ଆଉ ତୁମ ଛୁଆ କାହିଁକି ଏତେ ଦୁର୍ବଳ ଦେଖାଯାଉଛି? କେତେବେଳେ କେତେବେଳେ କ୍ଷୀର ଦିଅ? କେମିତି କ୍ଷୀର ଖୁଆଉଛ କି? ହଁ ଦିଦି, ଛୁଆଟା କାନ୍ଦେଇବେଳେ ଟିକେ କ୍ଷୀର ଖୁଆଇ ଦିଏ। ଆମର କାମ ବହୁତ ଥାଏ, ତ ସେଥିପାଇଁ ମୁଁ କାମ ସବୁବେଳେ କରେ, ଆଉ ଛୁଆଟାକୁ ଧରି କରାଏ ନାହିଁ। ଶୀଘ୍ର ପେଟ ପୂର୍ବ ବୋଲି ଏପଟେ ଥରେ ସେପଟେ ଥରେ ଖୁଆଇ ଦିଏ। ନାଇଁ ମିନତି, ସେମିତି କ୍ଷୀର ଖୁଆଇବ ନାହିଁ। ଗୋଟିଏ କ୍ଷୀର ଅଧିକ ସମୟ ଧରି ଛୁଆକୁ କ୍ଷୀର ଖୁଆଇବ। ପ୍ରଥମରେ କ୍ଷୀର ଛୁଆକୁ କ୍ଷୀର ଖୁଆଇଲା ବେଳକୁ ପ୍ରଥମେ ସେଟା ଖାଲି କେବଳ ପାଣି ବାହାରେ, ସେଟାକୁ ଛୁଆର ଶୋଷ ମେଣ୍ଟେ, କିନ୍ତୁ ଭୋକ ମେଣ୍ଟେ ନାହିଁ। ସେଥିପାଇଁ ଯଦି ଅଧିକ ସମୟ ଯଦି ଛୁଆଟିକୁ କ୍ଷୀର ଖୁଆଇବ ତେବେ ତାର ଶୋଷ ଆଉ ଭୋକ ମେଣ୍ଟିବ। ଅଧିକ ସମୟ ଯେତିକି କ୍ଷୀର ଖୁଆଇବ ସେତିକି ଅଧିକ ସ୍ତନରେ କ୍ଷୀର ହବ। ଏହି କରୋନା ସମୟରେ ମା ଓ ନବଜାତ ଶିଶୁକୁ ଯଥାସମ୍ଭବ ଏକାଠି ରଖିବା ଦରକାର। ଯଥା କରୋନା ହେବା ପରେ ବି ଜନ୍ମର 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ ଆରମ୍ଭ କରିବା ଦରକାର। ଏହି ସମୟରେ ନିଜ ନାକ ଓ ପାଟିକୁ ମାସ୍କ ବା ରୁମାଲରେ ଢାଙ୍କିବା ଦରକାର। ସ୍ତନ୍ୟପାନ କରାଇବା ପୂର୍ବରୁ ନିଜ ହାତ ଓ କ୍ଷୀର ପିଇବା ପାଇଁ ବ୍ୟବହାର କରାଯାଉଥିବା ଗ୍ଲାସ୍ ଓ ଚାମଚକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ସ୍ତନ୍ୟପାନ ପୂର୍ବରୁ ମା ନିଜ ସ୍ତନକୁ ଭଲ ଭାବରେ ସଫା କରିବା ଦରକାର। କୌଣସି ସହଯୋଗ ପାଇଁ ଆଶା ବା NM ଦିଦି ଅଥବା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ସହ ସମ୍ପର୍କ କରିବା ଦରକାର। ଏହା ଛଡ଼ା କାଶିବା ଓ ଛିଙ୍କିବା ସମୟରେ ରୁମାଲ କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହା ଛଡ଼ା 2 ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର। ସାବଧାନତା ଏବଂ ସଂଯମତା ଆପଣେଇବା, ଆସ ମିଳିମିଶି କରୋନାକୁ ହରାଇବା।